ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଗୌରୀ ଭିଲେଜେସ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଖୁସିରେ ଥିବେ ଏବଂ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଆସିଛି ଆମ ଗାଁର ଗୋଟେ ଚଟନି ରେସିପି। ଅଧା ଲୋକ ହୁଏତ ଜାଣିଥିବେ, ଯେଉଁମାନେ ଗାଁରେ ରୁହନ୍ତି, ଆଉ ଅଧା ଲୋକ ହୁଏତ ଜାଣିନଥିବେ। ଆଜି ଯେଉଁ ଚଟନି ରେସିପି ଆପଣମାନଙ୍କୁ ଦେଖେଇବି, ହୁଏତ ଆପଣମାନେ ଜାଣିପାରିଥିବେ ସେଟା କ'ଣ। ସେଟା ହେଉଛି କୁରକୁଟି ଚଟୁଣି। କୁରକୁଟି ଅଧା ଲୋକ ଖାଇନଥିବେ, ଘୃଣା କରନ୍ତି, କିନ୍ତୁ ଏହା ହେଉଛି ଦେହ ପାଇଁ ବହୁତ ଉପକାରୀ। ଏହା ଭିତରେ ଭର୍ତ୍ତି ହେଇକି ରହିଛି ଭରପୁର ପରିମାଣରେ ପ୍ରୋଟିନ୍ ଆଉ ଏହା ଦେହ ପାଇଁ ବହୁତ ଉପକାରୀ। ଆମ ଗାଉଁଲି ଭାଷାରେ ଏହାକୁ କୁରକୁଟି ବୋଲି କହିଥାଉ। ଆଉ ଏହା ଚଟୁଣି ଖାଇଲେ ଦେହର ଶ୍ୱାସ ରୋଗ ଏବଂ ଥଣ୍ଡା, ଜ୍ୱର, କାଶ ସବୁ ଛାଡ଼ି ଯାଇଥାଏ। ଆମ ଗାଁରେ ତ ବହୁତ ଚାଲେ ଏ ଶୀତ ଦିନରେ। କହିତେ କହିତେ ମୋ ପାଟିରୁ ପାଣି ମଧ୍ୟ ଗଡ଼ିଗଲାଣି, କାରଣ ଏହା ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ଚାଲନ୍ତୁ, ତା'ର ରେସିପି ଆପଣଙ୍କୁ ଦେଖେଇବି। ପ୍ରଥମେ ମୁଁ ଏହାକୁ ବାଛି ନେଇଛି, ତାପରେ କିଛି ଲଙ୍କା ନେଇ ନେଇଛି ଏବଂ କିଛି ଧନିଆ ପତ୍ରକୁ କାଟି ଧୋଇ ନେଉଛି। ବାଛୁ ବାଛୁ ଆପଣଙ୍କ ସହିତ ମଧ୍ୟ ଟିକେ କଥା ହେଇଯାଏ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ମୁଁ ଯେତେବେଳେ ପ୍ରଥମ ବାହା ହେଇକି ଆସିଥିଲି, ସେତେବେଳେ ମୁଁ ଜାଣିନଥିଲି କୁରକୁଟିକୁ କେମିତି ଖାଆନ୍ତି, କ'ଣ କରନ୍ତି। ବହୁତ ଘୃଣା ଲାଗୁଥିଲା। ପ୍ରଥମେ ଅଜାଣତ ଅବସ୍ଥାରେ ମୁଁ ଚଟଣିକୁ ଟେଷ୍ଟ କରିଥିଲି, ତାପରେ ଜାଣିଥିଲି ଏଇଟା କ'ଣ ବୋଲି। ତାପରେ ଯେତେବେଳେ ଜାଣିଲି ଏଇଟା ଗୋଟେ ଟାଇପ୍ର ପିମ୍ପୁଡ଼ି, ଯେଉଁଟାକୁ କାଇ ବୋଲି ମଧ୍ୟ କୁହାଯାଏ, ତାପରେ ମୋତେ ଆଉ ଏତେ ଘୃଣା ଲାଗିନଥିଲା। ତାର ଉପକାରୀ ବିଷୟରେ ମୁଁ ଉପକାରିତା ବିଷୟରେ ଜାଣିପାରିଥିଲି। ତାପରେ ଏବେ ମଧ୍ୟ ଆପଣ ଜାଣିଥିବେ, ତାନେ ଜିଆଇ ଟ୍ୟାଗ୍ ପାଇଁ ତାନେ କାଇକୁ ଚାଲିଛି ସବୁ। ଆଉ ବହୁତ ନ୍ୟୁଜ୍ ବି ମୁଁ ଏଇ ଉପରେ ଶୁଣିଥିଲି। ଆଉ ତ କାଇ ଚଟଣି ବହୁତ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ଭାବୁଥିବେ ଏଇଟା କେମ ଗୋଟେ ପିମ୍ପୁଡ଼ିକୁ ଆମେ ଖାଉଛୁ, ତାପରେ ବି କିନ୍ତୁ ଏଇଟା ବହୁତ ବହୁତ ଉପକାରୀ। ବିଶେଷ କରି ଶ୍ୱାସ ରୋଗ ଯେଉଁମାନଙ୍କର ଅଛି, ଏଇଟା ଖାଇଲେ ତାଙ୍କ ଦେହ ପୁରା ଭଲ ହେଇଯିବ। ତାନେ ପୁରା ମୂଳରୁ ଶ୍ୱାସ ରୋଗଟା ତାନେ ଚାଲି ଯାଇଥାଏ। ଆପଣମାନଙ୍କ ସହିତ କଥା ହଉ ହଉ ମୋର ଧଣିଆ ପତ୍ର ବାଛା ସରିଯାଇଛି। ଏବେ ମୁଁ କିଛି ରସୁଣ ଛଡ଼େଇ ନେବି। କୁରକୁଟି ଚଟୁଣି ପାଇଁ ବ୍ୟବସ୍ଥା କରତେ କରତେ ଏପଟେ ମୋର ଭାତ ବି ହେଇସାରିଲାଣି ଆଉ ମୁଁ ଭାତକୁ ବି ଛାଙ୍କି ନିଏ, ତାପରେ ଆପଣଙ୍କୁ ଦେଖାଉଛି କୁରକୁଟି ଚଟୁଣି। ଦେଖନ୍ତୁ, ମୁଁ ଭାତକୁ ବି ଛାଙ୍କି ସାରିଲିଣି। ମୁଁ ଭାତ ଛାଙ୍କିତେ ଛାଙ୍କିତେ ସେପଟେ ବି ଯେତିକି ବାକି ଥିଲା କୁରକୁଟି, ସେପଟେ ସିଏ ମଧ୍ୟ ତାକୁ ବାଛୁଛନ୍ତି। ଇଏ ମୋ କାମ ଅଧା ସାରିଦେଲେଣି। ସେ ବାଛି ଦେଇଛନ୍ତି ପୁରା। ତାପରେ ଯିବା ବାଟିବା ପାଇଁ। ମୁଁ ଆସିଯାଇଛି ବାଟିବା ପାଇଁ। ମୁଁ ନେଇ ନେଇଛି କିଛି ଲଙ୍କା, କିଛି ରସୁଣ, କିଛି କୁରକୁଟି, କିଛି ଲୁଣ ଏବଂ ଧଣିଆ ପତ୍ର। ଏବେ ଏହାକୁ ପୁରା ପ୍ଲେନ୍ ଭାବରେ ବାଟିବା। ଏହାକୁ ଯଦି ଗ୍ରାଇଣ୍ଡରରେ ପେଶିବା, ତାହେଲେ ଏହାର ଟେଷ୍ଟ ବେଶୀ ଭଲ ଆସିନଥାଏ। ତେଣୁ ଏହାକୁ ଆମେ ଶିଳରେ ବାଟିବା ଆଉ ପ୍ଲେନ୍ କରିକି 8 ଥର 10 ଥର ଘୁରେଇ ଘୁରେଇକି ବାଟିବା। ଶିଳରେ ବାଟିଲେ ୟାର ଟେଷ୍ଟ ବହୁତ ବହୁତ ଭଲ ଆସିଥାଏ ଗ୍ରାଇଣ୍ଡର ଅପେକ୍ଷା। ଗ୍ରାଇଣ୍ଡରରେ ବି ପେଶି ପାରିବେ। ଗ୍ରାଇଣ୍ଡରରେ ବାଟିଲେ କ'ଣ ହୁଏ ନା, ପାଣି ଦେଇକି ବାଟିବା ପାଇଁ ପଡ଼େ, ତା ପାଣିଆ ହେଇଯାଏ। ଏଇ କୁରକୁଟି ଚଟଣିକୁ ଆପଣ ରୁଟି, ଭାତ, ମୁଢ଼ି, ଯାହା ସାଙ୍ଗରେ ଇଚ୍ଛା ଆପଣ ଖାଇପାରିବେ। ମୁଁ ଏହାକୁ ପ୍ଲେନ୍ କରିକି ବାଟି ନେଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ଆଗକୁ ଆହୁରି ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ ଆଉ ଗୋଟିଏ ଲାଇକ୍ ନିହାତି ଦେବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଆପଣମାନେ ସୁସ୍ଥ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ଆପଣମାନେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଧନ୍ୟବାଦ ସମସ୍ତଙ୍କୁ।